ମନ୍ତ୍ରମୁଗ୍ଧା ରୂପସୀ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେ କେହି ଦେଖିବ, ଆତ୍ମବିଭୋର ହୋଇଯିବ। ଏଠି ପକ୍ଷୀମାନଙ୍କର କଳରବ ଶବ୍ଦ ସୃଷ୍ଟି କରେ ସଙ୍ଗୀତର ମୂର୍ଚ୍ଛନା। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀମାନଙ୍କ ତ୍ରିକୋଣ ଭୂମିରେ ସତେ ଯେମିତି ଖିଲି ଖିଲି ହସୁଛି ଶୀତ ଋତୁରେ ଭିତରକନିକା ଜାତୀୟ ଉଦ୍ୟାନ। ଆଉ ଗଗନକୁ ଛୁଇଁବାର ଆଶା ରଖିଛନ୍ତି ପକ୍ଷୀମାନେ। ତଳେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି ବନ୍ୟପ୍ରାଣୀ। ନଦୀ, ସାଗର, ଲୁଣା ହେନ୍ତାଳ ବଣର ସମାହାର ମଧ୍ୟରେ ନିଜକୁ ହଜାଇ ଦେଇ ଭିତରକନିକାର ନାମକୁ ସାର୍ଥକ କରିଛି ଏହି ଜାତୀୟ ଉଦ୍ୟାନ। ଏହି ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। 1975 ମସିହାରେ ସ୍ଥାପିତ କରାଯାଇଥିଲା ଏବଂ 1998 ମସିହାରେ ଜାତୀୟ ଉଦ୍ୟାନ ଘୋଷିତ କରାଗଲା। 2002 ମସିହାରେ ଏହାକୁ ଆନ୍ତର୍ଜାତିକ ଆର୍ଦ୍ରଭୂମି ଭାବରେ ଘୋଷଣା କରାଯାଇଥିଲା। ଏହାର କ୍ଷେତ୍ରଫଳ 672 ବର୍ଗ କିଲୋମିଟର। ଜୈବ ବିବିଧତା ମଧ୍ୟରେ 63 ପ୍ରକାରର ଲୁଣି ହେନ୍ତାଳ ଗଛ, 172 ପ୍ରକାର ପକ୍ଷୀ, ସରୀସୃପ, ଅହିରାଜ, ଅଜଗର, ଗୋଖର, ତମ୍ପ, ଶିଆଳ, କୁମ୍ଭୀର, ବାଳିଆ, ଚିତଳ, କଙ୍କଡ଼ା, ଚିଙ୍ଗୁଡ଼ି, ଭେକଟି ଇତ୍ୟାଦି ପ୍ରଚୁର ମିଳିଥାଏ। ଏହା ବ୍ୟତୀତ ହରିଣ, ସମ୍ବର, ବାରହା, ହେଟା, ବିଲୁଆ ମଧ୍ୟ ଦେଖିବାକୁ ମିଳିଥାଏ। ବିଭିନ୍ନ ଦେଶରୁ ଆସୁଥିବା ଚିହ୍ନା ଅଚିହ୍ନା ପକ୍ଷୀମାନଙ୍କର ସମାହାରରେ ପକ୍ଷୀପ୍ରେମୀମାନଙ୍କୁ ଭରପୁର ଆନନ୍ଦ ଦେଇଥାଏ ଭିତରକନିକା। ଅପରପକ୍ଷରେ ଗହିରୀମଥା, ଯାହା ଅଲିଭ୍ ରିଡଲେ ନାମକ କଇଁଚମାନଙ୍କର ଅଣ୍ଡା ଦେବା ସ୍ଥଳୀ ରୂପେ ବେଶ୍ ଜଣାଶୁଣା। ପ୍ରତ୍ୟେକ ବର୍ଷ ଶୀତ ଋତୁରେ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଗାଡ଼ି ଓ ନୌକାରେ ରାଜକନିକା ଠାରୁ ଭିତରକନିକା ଯାଇ ହୁଏ। ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D ୱେବ୍। ଧନ୍ୟବାଦ।